ରାଜ୍ୟରେ ବିଜେପି କାର୍ଯ୍ୟାଳୟରେ ଅନ୍ନଦାତାଙ୍କ ପ୍ରତି ସମର୍ପିତ ପୁସ୍ତକ ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ଓଡ଼ିଶା ଚାଷୀଙ୍କୁ ନୂତନ କୃଷି ଆଇନ ଉପରେ ସଚେତନ କରିବା ସହ ଭ୍ରାନ୍ତ ଧାରଣାକୁ ଦୂର କରିବ ବୋଲି କହିଥିଲେ। ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କଠାରୁ ବିଧାୟକ, ବରିଷ୍ଠ ସାମ୍ବାଦିକ, ଚାଷୀ ସଂଗଠନ ପ୍ରମୁଖ ବର୍ଗର ଲୋକଙ୍କ ପାଖରେ ପୁସ୍ତକକୁ ପହଞ୍ଚାଇବା ପାଇଁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ନୂଆ କୃଷି ଆଇନ ଉପରେ ଲିଖିତ ପୁସ୍ତକ ଅନ୍ନଦାତାଙ୍କ ପ୍ରତି ସମର୍ପିତ ମୋଦି ସରକାର ଓଡ଼ିଶାର ଚାଷୀଙ୍କୁ ନୂତନ କୃଷି ଆଇନ ଉପରେ ସଚେତନ କରିବା ସହ ସେମାନଙ୍କ ମନରେ MSP ଉଠିଯିବା ଭଳି ତିଆରି କରାଯାଉଥିବା ଅନେକ ଭ୍ରାନ୍ତ ଧାରଣାକୁ ଦୂର କରିବ ବୋଲି ଏହି ପୁସ୍ତକକୁ ଉନ୍ମୋଚନ କରିବା ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରି କହିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି ଯେ ଭାରତ ସରକାରଙ୍କ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଦ୍ୱାରା ନୂଆ କୃଷି ଆଇନ ଉପରେ ପ୍ରକାଶିତ ଏହି ଓଡ଼ିଆ ଅନୁବାଦିତ ପୁସ୍ତକ ତଥ୍ୟ ଓ ତର୍କର ପ୍ରମାଣ। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ଯେ ଭାରତ ସରକାର ତଥ୍ୟ ଓ ତର୍କ ଆଧାରରେ ଚାଷୀଙ୍କ ମନରୁ ଭ୍ରାନ୍ତ ଧାରଣା ଦୂର କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଚଳିତ ବର୍ଷ ଭାରତ ସରକାର ଓଡ଼ିଶାରୁ 1,00,000 ମେଟ୍ରିକ୍ ଟନ୍ ଧାନ କିଣିବାର ଲକ୍ଷ୍ୟ ରଖିଛନ୍ତି। ରାଜ୍ୟ ସରକାର ହିଁ ଏହି ଆନୁମାନିକ ମୂଲ୍ୟ ଭାରତ ସରକାରଙ୍କୁ ଦେଇଛନ୍ତି। ସେହିପରି ମୋଦି ସରକାରରେ MSPରେ କ୍ରମାଗତ ବୃଦ୍ଧି ସହ ରାଜ୍ୟର ଚାଷୀଙ୍କଠାରୁ ବିପୁଳ ପରିମାଣର ଧାନ କିଣାଯାଇଛି ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ବିରୋଧୀ ଦଳର ନେତା ଶରଦ ପାୱାର ଭାରତ ସରକାରରେ ଲମ୍ବା ସମୟ ଧରି କୃଷି ମନ୍ତ୍ରୀ ଦାୟିତ୍ୱରେ ଓ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ମଧ୍ୟ ରହିଥିଲେ। ମାତ୍ର ସେ ଶାସନରେ ଥିବାବେଳେ ଗୋଟିଏ ମତ ଏବଂ ବିରୋଧୀ ଦଳ ଭୂମିକାରେ ରହିଥିବା ବେଳେ ଭିନ୍ନ ମତ ଦେଉଥିବା ବେଳେ ଆଜି ଲୋକାର୍ପିତ ପୁସ୍ତକରେ ଏହି ତଥ୍ୟ ଉଲ୍ଲେଖ ରହିଛି ବୋଲି ଶ୍ରୀ ପ୍ରଧାନ ମତବ୍ୟକ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଚଳିତ ବର୍ଷର ଶେଷ 72ତମ ମନ୍ କି ବାତ୍ ଆମେ ଶୁଣିଲୁ। ଏହି ଅଧ୍ୟାୟ ଆମକୁ ଅନେକ ପ୍ରେରଣା ଯୋଗାଇଛି ବୋଲି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି। ଏହି ଅବସରରେ ବରିଷ୍ଠ ନେତା କେବି ସିଂ ଦେଓ, ସାଂସଦ ଅଶ୍ୱିନୀ ବୈଷ୍ଣବ, ରାଜ୍ୟ ସାଧାରଣ ସମ୍ପାଦକ ମାନସ ମହାନ୍ତି, ରାଜ୍ୟ ଉପସଭାପତି ତଥା ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ଗୋଲୋକ ମହାପାତ୍ର, ଲେଖାଶ୍ରୀ ସାମନ୍ତ ସିଂହାର ସମେତ ଦଳୀୟ ପଦାଧିକାରୀ ଓ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। ଆମେ ସମସ୍ତେ ଶୁଣିଲୁ ଅନେକ ନୂଆ ନୂଆ କଥା, ମଧ୍ୟ ସାମାନ୍ୟ ବ୍ୟକ୍ତି ବିଶେଷ ଭାରତ ବର୍ଷର କେଉଁଭଳି ଭାବରେ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନମୋ ଆପ୍ସରେ ସେ କଥାକୁ ସେ ଆମ ସାମ୍ନାରେ ମନ୍ କି ବାତ୍ରେ ସେ କହିଲେ। ବିଶେଷତା ହେଉଛି ପ୍ରଧାନମନ୍ତ୍ରୀଙ୍କର ଏହି ମନ୍ କି ବାତ୍ରେ ଭାରତବର୍ଷର ସାମାନ୍ୟ ବ୍ୟକ୍ତିମାନଙ୍କର ଯେଉଁ ଚିନ୍ତା, ସେ ଚିନ୍ତା ଭାରତବର୍ଷକୁ ସମୃଦ୍ଧ କରିବ ଏଭଳି ମତବ୍ୟକ୍ତ କରିଛନ୍ତି। ଇଏ ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ଆଜି ଯେଉଁ ପୁସ୍ତକ ଉନ୍ମୋଚନ ହେଲା, ମନ୍ତ୍ରୀ ମଧ୍ୟ ଆପଣଙ୍କୁ ଉପଦେଶ ଦେଲେ ଯେ ସମସ୍ତଙ୍କୁ ପହଞ୍ଚାଇବେ, କୃଷି ଆଇନ ସମ୍ପର୍କରେ ସଚେତନ ହେବେ, ତାକୁ କିଭଳି ଭାବରେ ଆପଣ ପହଞ୍ଚାଇବେ ସବୁ? ଦେଖନ୍ତୁ, ଇଏ ନିଶ୍ଚିତ କଥା, ଯେଉଁ ବିଷୟ କୃଷି ଆଇନକୁ ନେଇକି ଯେଉଁ ସଂଶୟ ସୃଷ୍ଟି ହେଇଛି ଏବଂ କିଛି କଥା କିଛି ରାଜନୈତିକ ବ୍ୟକ୍ତିବିଶେଷ ଅନେକ ମିଛ କଥା କହୁଛନ୍ତି, ତା ସେ ସଂଶୟ ଦୂର ହେବା ନିଶ୍ଚିତ ଦରକାର। ସେ ଦୃଷ୍ଟିରୁ ଭାରତ ସରକାରଙ୍କ ଦ୍ୱାରା ଯେଉଁ ବହି ପ୍ରିଣ୍ଟ ହେଇଛି ତାକୁ ଯେଉଁମାନଙ୍କୁ ଆମ ସମାଲୋଚକ ହୁଅନ୍ତୁ, ସମାଜର ଯେଉଁମାନେ ପ୍ରଭାବ ବିସ୍ତାର କରୁଛନ୍ତି ନିଜର ବୌଦ୍ଧିକତା ଦୃଷ୍ଟିରୁ, ସେମାନଙ୍କୁ ଆମେ ଦଳ ତରଫରୁ ଆମର କାର୍ଯ୍ୟକର୍ତ୍ତାମାନେ ତାଙ୍କ ପାଖକୁ ଯାଇକି ନିଶ୍ଚିତ ରୂପେ ଦେବେ। ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଆପଣମାନେ ମଧ୍ୟ ଆପଣଙ୍କର ଯେଉଁମାନେ ଏଡିଟର ଅଛନ୍ତି ସେମାନଙ୍କୁ ମଧ୍ୟ ଆମ ସହିତ ସହଯୋଗ କଲେ ଆପଣମାନେ ଆମେ ତାଙ୍କ ପାଖରେ ପହଞ୍ଚି ସମସ୍ତଙ୍କ ପାଖରେ ପହଞ୍ଚିବ। ନିର୍ବାଚନ ପ୍ରସ୍ତୁତିକୁ ଆଜି ଶତାଧିକ ପିଲା ମିଶିଲେ ଆମେ କହିପାରିବା ପୌର ବିଭୁଲ ଏକ ପ୍ରକାର ଆପଣମାନେ ପ୍ରସ୍ତୁତ ହେଲେଣି ଦଳ? ନାଇଁ, ଦଳ ମିଶିବାର ଗୋଟେ ନିରନ୍ତର ପ୍ରକ୍ରିୟା। ଆଜି ଯେହେତୁ କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ କାର୍ଯ୍ୟାଳୟକୁ, ସେଠି ତାଙ୍କ ପାଖରେ ଆଗ୍ରହ ପ୍ରକାଶ କରିଥିଲେ ଭୁବନେଶ୍ୱର ନେତାମାନେ, ସେମାନଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ଆଜି ଦଳରେ ଅନେକ ଯୁବକମାନଙ୍କୁ ସାମିଲ କରିଛନ୍ତି। 2021ର ରିଜଲ୍ୟୁସନ୍ କ'ଣ ରାଜ୍ୟ ବିଜେପି ପାଇଁ? ନିଶ୍ଚିତ ରୂପେ ଯେଉଁ କଥା ବିଷୟକୁ ନେଇକି ଲୋକ ଯେଉଁ ଦାୟିତ୍ୱ ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି ଓଡ଼ିଶାରେ, ଆମେ ସଚେତନ ଅଛୁ। ତ ସେ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କର ଯୁଗାନ୍ତକାରୀ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ଆମର ମୁଖ୍ୟ ଦାୟିତ୍ୱ। ଏବଂ ଏଠି ଯେଉଁଭଳି ଭାବରେ ରାଜ୍ୟରେ ଲୋକ ତାଙ୍କର ହକ୍ ପାଉନାହାନ୍ତି, ଯେଉଁଭଳି ଭାବରେ ଲୋକ ତାଙ୍କର ଦୁର୍ଦ୍ଦଶାଗ୍ରସ୍ତ ଅଛନ୍ତି, ସେ ଚାଷୀ ହୁଅନ୍ତୁ, ସେ ନାରୀ ହୁଅନ୍ତୁ, ସେ ଶିଶୁ ହୁଅନ୍ତୁ, ଏ ସମସ୍ତଙ୍କୁ ନ୍ୟାୟ ପହଞ୍ଚାଇବା ପାଇଁ ଆମେ ଲଢ଼େଇ କରିବୁ। ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର
କର୍ମକର୍ତ୍ତା ମାନେ ଏ ବିଷୟରେ ସଚେତନ ଅଛନ୍ତି, ନିଶ୍ଚିତ ସେ ବିଷୟକୁ ଆଗାମୀ ଦିନରେ ରୋଡ଼ମ୍ୟାପ୍ରେ ଆମ ରହି ବସୁଛି। ନିର୍ବାଚନ ଗୋଟିଏ ଗତାନୁଗତିକ ପ୍ରକ୍ରିୟା, ଯେ ନିର୍ବାଚନ ଆସେ ଯାଏ ଭାରତୀୟ ଜନତା ପାର୍ଟି ସବୁ ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ଥାଏ। ନିଶ୍ଚିତ ଆଉ ଦୁଇ ଚାରି ଦିନ ପରେ ନୂଆ ବର୍ଷ ଆସୁଛି। ଇଏ 2020 ମସିହାଟି ସମଗ୍ର ବିଶ୍ୱ ପାଇଁ ଯେଉଁଭଳି ଭାବରେ କରୋନା ମହାମାରୀରେ ଆମେ ସମସ୍ତେ ପ୍ରତିରୋଧ ହୋଇଥିଲୁ, 2021 ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ରୂପେ ଓଡ଼ିଶାବାସୀ ସୁଖ ସମୃଦ୍ଧିର ସହ ବସବାସ କରିବେ ଏଭଳି ଆଶା ପୋଷଣ କରୁଛି। ଏବଂ 2021 ଆତ୍ମନିର୍ଭର ଭାରତବର୍ଷ ନିର୍ମାଣର ଯେଉଁ ସୁଯୋଗ କରୋନା ମହାମାରୀ ଦେଇଛି ଆମକୁ, ଇଏ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି ତାକୁ ଆତ୍ମନିର୍ଭର ଓଡ଼ିଶା ସବୁ କ୍ଷେତ୍ରରେ ହେବ ଏଭଳି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଏବଂ ଜଗନ୍ନାଥ ସେ ଶକ୍ତି ଓଡ଼ିଆ ଲୋକଙ୍କୁ ଦିଅନ୍ତୁ, ଆତ୍ମନିର୍ଭର ଓଡ଼ିଶା ହେବ। ଭୁବନେଶ୍ୱର ସୁରେନ୍ଦ୍ର କୁମାର ମହାନ୍ତିଙ୍କ ରିପୋର୍ଟ ସାଇ ସତ୍ୟ। ଆଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ, ସାଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମାତୃମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।